ମାନଙ୍କୁ ଜୁହାର କରୁଛେ। ଆଜି ହେଲା ବୋଲବମ୍ ଲାଷ୍ଟ ପାଲି ହେ, ଆଉ ଶୁକ୍ରବାର ଦିନ ତ ରାକ୍ଷୀ ହେବା, ବୋଲେ ଶୁକ୍ରବାର ନହିଁ ଲାଷ୍ଟ ହେ, ମାନୁଥିମୁ ତିନ ଚାର ଦିନ ଯେ ଆଉ ଆସି ଲାଷ୍ଟ ହେ। ଆଉ କାଲି ଭିଡ଼ିଓ ଛାଡ଼ିନ ମାଫ କରିବେ, ଆଉ କାଲି ଏନ୍ତା ନୋ ନେଟୱାର୍କ ଲେଖିଲା ବେଲେ ଭିଡ଼ିଓ ଛାଡ଼ିନି ହେଲା, ଭିଡ଼ିଓ ଛାଡ଼ିଦେଲି ଆଉ ସେଇଟା ହେଇଯାଏ ନୋ ନେଟୱାର୍କ, ନୋ ନେଟୱାର୍କ ଲେଖେ ବେଲେ ନି ଛାଡ଼ିନ। ଆଉ ଦେଖୁନ ଏଇଟା ମୁଇଁ ସେ ଆମ ଗଇନ ବସିଛେ, ଧୋକା କରିଥିଲା ବୋଲେ ମୁଡ଼ ବି ମୁଡ଼ ବି ଧୋଇଛେ ବୋଲେ ଯାଇସେନ୍କେ ବୋଇଲି, ଆଉ ଏନ୍କେ ପଲେଇଛେ। ଏଇଟା ଗୋଟେ ଆମ ଗଛକେ, ଆମର ପାଖର ଆମ ଗଛକେ, ଇଟା ଦେଖୁନ୍ ବାଟ ହେ, ମୋର ମାଆର ବାରିଆଡ଼ ବାଟ ହେ, ଏଇ ବାଟୁ ନ ଆସିଲେ ଦେଖୁନ। ଆଉ ବତାବେ କେନ୍ତା ଲାଗ୍ବା ମୋର ଭିଡ଼ିଓ, ଯେ ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିଦେବେ, ଆଉ ଫ୍ରେଣ୍ଡକୁ ସେୟାର କରିଦେବେ। ତ ଚାଲୁନ୍ କେନ୍ତା ହେବା, ଆଉ ଆଜି ନା ବେଶୀ ଭିଡ଼ିଓ ନି ବନାନ, କମ୍ ବନାମି, କମ୍ ହେନ୍ତା ଘରଟା କିଛି ଦେଖାନ, ଆଜି ଏତେ ବି ଲଦା ନେନ, ଇମ୍ପୋର୍ଟାଣ୍ଟ କାମ ବି ନେନ, ଟିକେ ନ ଦେଖାମି। ବତାବେ କେନ୍ତା ହେବା ମୋର ଭିଡ଼ିଓ, ଯେ ଏଇଟା ମୋର ମାଆ ହନ ଅଛାନ, ନୂଆଖାଇ ପାସ୍ ଏନ୍ତା ହଁ, ନୂଆଖାଇ କେତେ ଦିନ ଥିବାର ଯିମୁ ଏନ୍ତା ଲାଗୁଛେ, ଏହାତେ ନେଇ ଯେଉଁ ମୋତେ। ତ ଆପଣମାନେ ବୋଲବମ୍ କରସନ୍ କି ନାଇଁ କରନ୍, ଯେ କମେଣ୍ଟରେ ବତାବେ। ତ ଚାଲୁ, ଆଉ ମୁଇଁ ନା ବେଶୀ କଥା କହିଲେ ମୋତେ କେନ୍ତା ଲାଗ୍ସି, ଓକୁକୁ ଓକୁକୁ ଲାଗ୍ସି ବୋଲେ ବେଶୀ କଥା ନାଇଁ ଲାଗେ। ଆର୍ ଦେଖୁନ୍ ମୋର କେନ୍ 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 ଭଏସ୍ ଯଦି ଏନ୍ତା ଖରାପ ବୋଲେ ସରି, ମୋର କେନ୍ କେନ୍ ଭଏସ୍ ଯଦି ଭରି ହେବା ବୋଲେ ବତାବେ, ଆଉ କ୍ଷମା କରି ମାଫ କରିଦେବେ। ଦେଖୁନ୍ ଦେଖୁନ୍ ଏଇଟା ଆମର ଆମ ଘର ଘରେ ବାରିଆଡ଼, ଏଇଟା ଦେଖୁନ୍ ଇନ ହେଲା ବେଲପତ୍ର ତୁଲିଥିଲି, ଦେଖିଦେବେ ଯେନ୍ ଦୁଇ ହଁ କେତେ ନମ୍ବର ତିନି ନମ୍ବର ପାଲିଥିଲି, ଯେନ୍ ବୋଲବମ୍ ଯାଇଥିଲୁ ଏଇଟା ଦେଖେଇଥିଲି। ଆଉ ଇନ ଦେଖୁନ୍ ମୋର ମାହରେ ଏଇଟା ପହ୍ଲା ଜଗେଇଥିଲେ ବୋଲେ ପହ୍ଲା ଘିଚୁଥିଲେ, ଦେଖେଇଦେବେ ପହ୍ଲା ଘିଚିଲା ଏଇଟା ଯେନ୍ ଦେଖେଇଥିଲି ଭିଡ଼ିଓ ଦେଖୁନ୍। ଆଉ ଏଇଟା ହେଲା ବାଟ ହେ, ବାଟୁ ଆସିଲି ଆଉ ନା ଜାନା କରସ ଆମ ଗଛକେ ଆସିଲେ ଏଇଟା ଦେଖିପାରୁଥିବେ, ମୋର ମାହର ଘର ହେ ଏଇଟା ଦେଖୁନ୍। ସେ ଶାଗୁନ୍ ଗଛ କେ କେ ଗଛ ମାନେ ହେଇଛି ହେଟା ଦେଖୁନ୍, ଇଟା ହେଲା ରାସ୍ତା ହେ। ଆମ ଗଛ ଦେଖୁନ୍ କେନ୍ତା ହେଇଛି, ଯେ ଏସୁରିଗା ବେଶୀ ଆମ ନିଆ ଆସି, ଗୋଟେ କି ଦୁଇଟା ଆସିଥିଲା ଏଇ ଗଛେ। ଆଉ ଦେଖୁନ୍ ଏଇଟା କେ କେ ଲଟା ମାନେ ଆଖିଛେ, ଏଇଟା ଇଆଡ଼େ ହେଟା ମୁଡ଼ା ଗୋଟେ ଅଛେ ବୋଲେ ଇଆଡ଼େ କ୍ଷେତ୍କେ କିଏ କିଏ ଗଲେ ଏନ ବୋଲି ଆସୁନ, ଏଇଟା ହେଲା ମୁଡ଼ା ଗୋଟେ ଇଆଡ଼େ ଅଛେ, ସେ ମୂଷା ଲଟା ଲୁଟି ଆକରି ହେଇଛେ, କିଆଁ ପଲ୍ହା ରୁଇଛ ଏନ୍ତା ଲାଗୁଛେ, ଏଇଟା ଡୁଲେ ହେନ୍ତା ତେନ୍ତି ଦିଶୁଆ ଦେଖୁନ୍, ପାସ୍କି ନେଉଛ ଦେଖୁନ୍, ପଲ୍ହା ରୁଇଲେ ହେନ୍ତା ତେନ୍ ଦିଶୁଆ ନି ରୁଇ ହେନ୍ତା ଲାଗୁଛେ। ଆଉ ଦେଖୁନ୍ ହେଟା ବରତ କାଁ ଢୁକି ଆସୁନ ବୋଲେ ହେଟା କିଏ କଟା ଦେଇଦେଇଛେ, ଇଆଡ଼େ ଇଆଡ଼େ କଟା ଦିଆ ହେଇଛେ। ଦେଖୁନ୍ ଏଇଟା ମାଜା ଗଛ ଥାଏ, ଗଛ ଜୁନାନ ଜୁନ ମାଜା ଗଛ ହେନ୍ତା ଲାଗୁଛେ, ଆଉ ତାର ପତ୍ର ସେ ଟଢ଼େଇ କିରା ବସିଛେ ଦେଖୁନ୍, ଟଢ଼େଇ କିରା ବସୁନା ଆମର ଇଆଡ଼େ ଦେଖୁନ୍, ଏଇଟା ବହର ଗଛ ଗୋଟେ ଆକରିଛେ, ତା ଚାତର ହେଇଛେ ଦେଖୁନ୍, ଇନ ବସି ବସି ବା ଚାତର କରିଦେଇଛୁ ବତାବେ। ମୋର ଭିଡ଼ିଓ କେନ୍ତା ଲାଗ୍ବା, ଯେ ଏତ୍କି ନ ଦେଖାମି, ଆଉ କମ୍ ଦେଖେନି ହେନ ଆଜି ଦେଖୁନ୍। କେନ୍ତା ହେବା ଯେ ବତାବେ, ଆଉ ଦେଖୁନ୍ ସେ ଛତି ନି ଫଲ ନି ହେସି କେଁ, ସେ ପୁଆଲ ଛତି ଯେନ୍ ଜଗେଇଛୁ ଯେନ୍ କରାହେଇଛେ, ଆଉ ଏଥିନ ସେ ନଡ଼ା କେନା ଇନ୍କେ ଆନିକରି ଗଦା ହେଇଛେ ଦେଖେମି ଚାଲୁ। ହଁ ଦେଖୁନ୍ ଇନ୍କେ ଆନିକ ଗଦା ହେଇଛେ ବୋଲେ ଇନ ଇନ ବିଲ୍ ଛତି ହେସି,
ମସ୍ତ ହେଇଛେ କିନି କହ ଶାଗୁଆ ଶାଗୁଆ ପତର୍।